କାଲିର ଘଟଣାରେ ଗୋଟେ ମକଦ୍ଦମା ହୋଇଛି, ସେଥିରେ ପ୍ରାୟ 200 ଲୋକଙ୍କ ନାଁରେ ଏଫଆଇଆର୍ କରାଯାଇଛି। ତନ୍ମଧ୍ୟରୁ 3 ଜଣଙ୍କୁ ଗତକାଲି ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ତଦନ୍ତ ଚାଲିଛି। ବର୍ତ୍ତମାନ ଯେହେତୁ ଘଟଣା ଉତ୍ତେଜନା ଅଛି, ବର୍ତ୍ତମାନ କେତେ ପୋଲିସ ଫୋର୍ସ ମୁତୟନ କରାଯାଇଛି? ବର୍ତ୍ତମାନ ପାଇଁ ନରସିଂହପୁରରେ 4 ପ୍ଲାଟୁନ୍ ଫୋର୍ସ ଅଛନ୍ତି ଏବଂ ବଡ଼ମ୍ବାରେ ମଧ୍ୟ 1 ପ୍ଲାଟୁନ୍ ଫୋର୍ସ ଅଛନ୍ତି। ତା ବ୍ୟତୀତ ନରସିଂହପୁରରେ ଅଛନ୍ତି 2 ଜଣ ଡିଏସ୍ପି, ଇନ୍ସପେକ୍ଟର 3 ଜଣ ଅଛନ୍ତି, ସବ୍ ଇନ୍ସପେକ୍ଟର ମଧ୍ୟ 3 ଜଣ ଅଛନ୍ତି, ବାହାରୁ ଆସି ଆମ ସବ୍ ଡିଭିଜନ୍ ଭିତରେ ମୋବିଲାଇଜ୍ ହୋଇକି ଅଛନ୍ତି ଏବଂ ମୁଁ ନିଜେ ମଧ୍ୟ ତଦାରଖ କରୁଛି। ସେ ଯେଉଁ 3 ଜଣଙ୍କୁ ଗିରଫ କରାଗଲା, ତାଙ୍କ ନାଁରେ କ'ଣ ଏତଲା ଥିଲା ଯେଉଁଥିପାଇଁ ବିଜେପି ବିରୋଧ କରୁଛି ଯେ ସେମାନଙ୍କ ନାଁରେ ଜାଣିଶୁଣି ତାଙ୍କୁ ଆଣିଛନ୍ତି ଆରେଷ୍ଟ କରୁଛନ୍ତି? କାଲି ଯେଉଁ ଗିରଫ ବ୍ୟକ୍ତିଙ୍କ ମଧ୍ୟରୁ ମୁନା ଦଳବେରା ଜଣେ ଅନ୍ୟତମ। ତାଙ୍କ ନେତୃତ୍ୱରେ ପ୍ରାୟ 200 ଲୋକ ଆସି ଥାନା ଘେରାଉ କରିଥିଲେ ଏବଂ ଥାନାର ଗେଟ୍କୁ ଭାଙ୍ଗି, ଫାଷ୍ଟ ଗେଟ୍ ଏବଂ ସେକେଣ୍ଡ ଗେଟ୍କୁ ଭାଙ୍ଗି ଥାନା ଭିତରେ ବସି ଭଙ୍ଗାରୁଜା କରିଥିଲେ ଏବଂ ଟେକାପଥର ମାରିକି ଆମର ବହୁତ ଲୋକଙ୍କୁ କ୍ଷତବିକ୍ଷତ କରିଛନ୍ତି। ଜଣେ ମଧ୍ୟ ଏସ୍ସିବି ସ୍ଥାନାନ୍ତରିତ ହୋଇଛି, ଜଣେ ମହିଳା ହୋମଗାର୍ଡ ଏବଂ ଅନ୍ୟମାନେ ମଧ୍ୟ ଇଞ୍ଜୋର୍ଡ଼ ହୋଇଛନ୍ତି। ସେହି ସଂକ୍ରାନ୍ତରେ ଆମେ କାଲି କେସ୍ ତାଙ୍କ ବିରୁଦ୍ଧରେ କରାଯାଇଥିଲା ଏବଂ ଆମେ 3 ଜଣଙ୍କୁ ଗିରଫ କରିଥିଲୁ। କ'ଣ କ'ଣ ଦଫା ଲାଗିଛି ସେମାନଙ୍କ? ତ ବିଭିନ୍ନ ରକମ ଦଫା ହୋଇଛି, ରାଇଟିଂ ସହିତ ଆଉ ସରକାରୀ ସମ୍ପତ୍ତିକୁ ନଷ୍ଟ ପହଞ୍ଚାଇବା, ଭଙ୍ଗାରୁଜା କରିବା, ତାପରେ 7 କ୍ରିମିନାଲ ଏମେଣ୍ଡମେଣ୍ଟ ଆକ୍ଟ ଏବଂ 307 ଏମିତି ବିଭିନ୍ନ ଦଫାରେ ମକଦ୍ଦମା ରୁଜୁ କରାଯାଇଛି। ବିଜେପି ଯେଉଁ ଅଭିଯୋଗ ଆଣୁଛି ପୋଲିସ ସ୍ଥାନୀୟ ବିଧାୟକଙ୍କ କଥାର ହାତ ବାରି ସେ କିଭଳି କାମ କରୁଛି ଜାଣିଶୁଣି କିଭଳି ଏହି ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଏଭଳିଆ କୌଣସି ଘଟଣା ସତ୍ୟତା କିଛି ନାହିଁ ଏଥିରେ। ତା ଘଟଣାର ପୂର୍ବରୁ ମୁଁ କହିଦେଉଛି, ଘଟଣା ପୂର୍ବରୁ 3 ଜଣ ନୋମିନିଙ୍କର ରିପୋର୍ଟ କ୍ରମେ ଗୋଟେ କେସ୍, କିଡ଼ନାପିଂ କେସ୍ ଗୋଟେ ହୋଇଥିଲା, ଯେ ସେ ନୋମିନିକୁ ମାଡ଼ ମାରି ଅପହରଣ କରିନେଇଥିଲେ ବନ୍ଧୁକ ଦେଖାଇ। ସେ ସଂକ୍ରାନ୍ତରେ ପ୍ରଥମେ ଜଣେ ଗିରଫ ହୋଇଥିଲା ଏବଂ କାଲି ମଧ୍ୟ ଆଉ 3 ଜଣ ଗିରଫ ହୋଇ କୋର୍ଟ ଚାଲାଣ ମଧ୍ୟ ହୋଇଥିଲେ। ସେଇ ଘଟଣାକୁ ବିରୋଧ କରୁଛନ୍ତି ସେମାନେ, କହୁଛନ୍ତି ତାର ଫାଇନାଲ ହୋଇଯାଇଥିଲା କୋର୍ଟରେ। ନାଇଁ, ଯଦି ଫାଇନାଲ ହୋଇଥିଲା ତ ଆମେ ଜାଣିନୁ, ଆଉ ସେ ଫାଇନାଲ ହୋଇଥିଲେ ତ କୋର୍ଟରେ ସେମାନେ ପ୍ରଥମ ଲୋକ ମଧ୍ୟ ଆଜି ପର୍ଯ୍ୟନ୍ତ ଜେଲ୍ରେ ଅଛି। ସେ ଫାଇନାଲ ସେ ଯାହା କହୁଛନ୍ତି ସେଭଳିଆ ପ୍ରକୃତ ଘଟଣା ସେମିତି ହୋଇନାହିଁ।